ଆମ ଘରେ ଅଧିକ ମୂଷା ଥିଲେ। ସକାଳୁ ଉଠିଲୁ, ମୂଷା ଡବାରେ ପଡ଼ିଛନ୍ତି। ଆମେ ଦେଖିଥିଲୁ। ଆମେ ତାପରେ ଚୁଡ଼ା ଦେଲୁ, ପାଣି ଦେଲୁ, ଖାଇଲେ। ଆମେ ଭାବିଲୁ ମୂଷାକୁ ନେଇକି ଛାଡ଼ିଦେବୁ। ସାଙ୍ଗମାନେ ମୋ ଭିଡ଼ିଓ ଲାଇକ୍ କର, କମେଣ୍ଟ କର। ଭିଡ଼ିଓ କେମିତି ଲାଗିଲା ସେୟାର କରି କମେଣ୍ଟ କର। ମୂଷାକୁ ନେଇକି ଛାଡ଼ିଦେବି। ଏଇଖିଣି ବଡ଼ ମୂଷା ଖସିଗଲା। ଦିଟା ଛୁଆ ରହିଗଲା। କହିଲା ମୂଷାକୁ ଆଣିକି ଚୁଡ଼ା ଦିଅ। ଭଲ ଖେଳିବା ପାଇଁ ଭଲ ଲାଗେ ମୋତେ। ଆପଣମାନେ ମୋ ପାଇଁ ଭଲ ନେଇକି ଆସିବେ। ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କର, ଲାଇକ୍ କର। ଆମେ ଯାଉଛୁ ମୂଷାକୁ ଭଲ ଜାଗାରେ ଛାଡ଼ିକି ଆସିବୁ। ମୂଷା ଡବା ଖାଲି ଓଜନ ଥିଲା। ମୁଁ ଏକୁଟିଆ ଟେକି ପାରୁନଥିଲି। ଭାବିଲି ମୂଷାକୁ ନେଇ ଛାଡ଼ିଦେବି। ଦିଟା ଜୀବନ ବଞ୍ଚେଇଦେଲି। ଆପଣମାନେ କେବେ ଜୀବ ମାରନ୍ତୁ ନାହିଁ। ଆମେ କାହାକୁ ଜୀବନ ଦେଇପାରିବା ନାହିଁ। କିଏ ଭଉଣୀ ବାପା ମୋବାଇଲ ଦେଖିଦେଲି, ନିଆଁ ଲଗେଇକି ମରିଗଲା। ତାଙ୍କ ସାର୍ ଖରାପ କଥା କହିଥିଲେ, ସେଇପାଇଁ ମରିଗଲା। ମିଡ଼ିଆ ମାନେ ଯଦି ମୋ ଭଉଣୀ କଥା ଶୁଣିଥାନ୍ତେ ମରିନଥାନ୍ତା। ମୁଁ ପ୍ରାର୍ଥନା ଭଗବାନରେ କରୁଛି ଖୁସିରେ ରହୁ। ଏଇକି ପହଞ୍ଚିଥିଲୁ ମୂଷାକୁ ଛାଡ଼ିଦେବା ପାଇଁ। ଏବେ ଆମେ ଡମ ତଳେ ଥୋଇ ଦେଇଥିଲୁ। ମୋ ଗାଁ ଲାଷ୍ଟକୁ ପହଞ୍ଚିଗଲୁ। ଏଇଠି ଆମରି ମୂଷାକୁ ଛାଡ଼ିଦେବୁ। ମୂଷାମାନେ ଭଲରେ ରହିବେ। ଚାରିଆଡ଼େ ଘାସ, ଚାରିଆଡ଼େ ପାଣି, ଏଇଠୁ ଭଲରେ ରହିବେ। ଏଇଠି ମୂଷା ଛାଡ଼ିଗଲୁ, ନେଇକି ପଳେଇଗଲେ। ଆଉ ଗୋଟେ ମୂଷା ରହିଲା, ବାପା ଗୁଡ଼ ଉପରେ ଚଢ଼ିଗଲା। ମୋତେ ହସ ମାରିଲା, ବାପା କାଉଳି ହେଲା। ସାଙ୍ଗମାନେ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବ। ରହିଲି, ଜୟ ଜଗନ୍ନାଥ। धीरे धीरे नाचुथा मो दिल बसिथा तो नीली आखि निशा मते पीला। तोर गाना बजावा लागी तो डीजे बाबू आसी गला। तोर गाना बजावा लागी तो डीजे बाबू आसी गला। ମୂଷାକୁ ଛାଡ଼ିକି ଆସି ଘରେ ପହଞ୍ଚିଗଲୁ। ମୂଷାକୁ ଛାଡ଼ିକି ମୋ ମନ ଖୁସି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା? माही मंदिर माही पूजा, माही मंदिर माही पूजा, माँ से बढ़ के कोई न दूजा। माही मंदिर माही पूजा। ଚାଲି ଚାଲି ମୋ ପାଦ ଦରଜ ମୋ ପାଇଁ ବହୁତ ବଡ଼ ଥିଲା। ମୁଁ ଟେକି ପାରୁନଥିଲି। ଭିଡ଼ିଓ ଲାଇକ୍ କରିବ, କମେଣ୍ଟ କରିବ। ଏଇଟାଇ ବାଇ ବାଇ। ଜଗନ୍ନାଥ ତମକୁ ଭଲରେ ରଖନ୍ତୁ।